ନିର୍ବାଚନ ଆଉ ମାତ୍ର 15 ଦିନ ଘୋଷଣା ହେବାକୁ ବାକି ଅଛି। ଆଚରଣ ବିଧି ଲାଗିଯିବ। ଧାମନଗର ଏବଂ ଭଦ୍ରକ ଜିଲ୍ଲାବାସୀଙ୍କୁ ଭୁଆଁ ବୁଲେଇବା ପାଇଁ ମିଛ ପ୍ରତିଶ୍ରୁତି ଦେବା ପାଇଁ ବିକେ ପାଣ୍ଡିଆନ ଆସୁଛନ୍ତି। କେବଳ ଯାଜପୁର ଅଞ୍ଚଳକୁ ବଞ୍ଚାଇବା ପାଇଁ ସେପଟରେ ବଡ଼ ବଡ଼ ନଦୀ ବନ୍ଧ ତିଆରି ହୋଇଛି ବୈତରଣୀ ସିଷ୍ଟମରେ। ଇଏ ବୈତରଣୀର 7 ଗୋଟି ଯେଉଁ ଏସ୍କପ ଅଛି ଭଦ୍ରକ ଜିଲ୍ଲାକୁ, ଧାମନଗର, ଭଣ୍ଡାରୀ ପୋଖରୀ ଏବଂ ଚାନ୍ଦବାଲି, ତିହିଡ଼ି, ବାଦ୍ୟପୁର କିଛି ଅଞ୍ଚଳ ଯେ ବନ୍ୟା ପ୍ରଭାବିତ ହେଉଛି, କେବଳ ଇଏ ଦେଖିକି ଯିବେ। ହାସ୍ୟାସ୍ପଦ କଥା, ଆମକୁ ବିଧାନସଭାରେ ବିଭାଗୀୟ ମନ୍ତ୍ରୀ ମନା କରିଛନ୍ତି ଯେ ଇଏ ନଦୀବନ୍ଧ ଉଚ୍ଚତା ହୋଇପାରିବନି କି ଏସ୍କେପ୍ ଗୁଡ଼ିକ ଉଚ୍ଚତା ବଢ଼ିପାରିବନି। ଇଏ କେବଳ ବୁଲିକି ଯିବେ, ତାଙ୍କ କର୍ମୀଙ୍କୁ କେବଳ ପୋଷିବା ପାଇଁ ବର୍ତ୍ତମାନ ସେଇ ନଦୀବନ୍ଧର ସବୁ ସଫା ହେଉଛି। ଆଉ ଏ ମିଛ ପ୍ରତିଶ୍ରୁତିକୁ ଧାମନଗର ବସି ଉଚିତ ଜବାବ ଦେବେ, ଏଇଥିପାଇଁ ଏ ସାମ୍ବାଦିକ ସମ୍ମିଳନୀ। ଯାଜପୁରର ବିକାଶ ହେଉଛି, ଧାମନଗରର ବିନାଶ ହେଉଛି, ଏ କଥା ଧାମନଗରବାସୀ ଗତ ଉପନିର୍ବାଚନରେ ଜଣେଇ ଦେଇଥିଲେ ଯେ ପ୍ରକୃତରେ ଏ କଥା ସତ୍ୟ କି ମିଛ। ସରକାର ଦଳ ଦେଶ ସ୍ୱାଧୀନତା ହେଲା ଦିନ ଠାରୁ ଯାଜପୁରରେ ତା ଇରିଗେସନ୍ ଅଫିସ୍ କି ରଖିଛି। ମାନ୍ୟବର ବିଧାୟକ ବିଷ୍ଣୁ ଭାଇଙ୍କର ବହୁ ପ୍ରଚେଷ୍ଟା ସତ୍ତ୍ୱେ ଆଖୁଆପଦାରେ ଅଫିସ୍ ଖୋଲା ହେଲା, କିନ୍ତୁ ଆଜିକା ପର୍ଯ୍ୟନ୍ତ ତାଙ୍କର ହେଠି ଏସି ପୋଷ୍ଟିଂ ହୋଇପାରୁନି, ଏଇଟା ସମସ୍ତେ ଜାଣିଛନ୍ତି। ଏ କଥା ଆପଣମାନଙ୍କୁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ଆଜି ଯାଜପୁରରେ ସେ ବିଧାୟକ ନାହାନ୍ତି, ସେ ତଥାକଥିତ ମୁଖ୍ୟମନ୍ତ୍ରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେ ଆପଣମାନେ ନିଜେ ଦେଖୁଥିବେ ଯେ ଯାଜପୁରର ଗଳିକନ୍ଦି ବନ୍ଧଠୁ ଆରମ୍ଭ କରି ବାଡ଼ ପର୍ଯ୍ୟନ୍ତ ସେ ନଈକି ବାଜି ପୋତିବା, କାଲି ଖୋଳିବା, ପୁଣି ଗୋଟେ ନୂଆ ନଈ ତିଆରି କରିବା, ଏ କାର୍ଯ୍ୟକ୍ରମ ଚାଲିଛି। ଏ କଥା ଧାମନଗର ଲୋକ ଏଇଥିପାଇଁ ସବୁଦିନ ଦେଖିପାରୁଛନ୍ତି ଯେ ଧାମନଗର ଲୋକ ପ୍ରତିଦିନ ଯାଜପୁର ଜିଲ୍ଲାକୁ ଯାଉଛନ୍ତି। ଆଉ ଏ ଯେଉଁ ଆକ୍ରୋଶ ଅଛି, ଏ ଆକ୍ରୋଶକୁ ଟିକିଏ ଉପଶମ କରିବା ପାଇଁ ଆଗାମୀ ନିର୍ବାଚନ ପାଇଁ ଏବଂ ବବି ଦାସକୁ ସୁରକ୍ଷା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଣ୍ଡୁ ସାର୍ଙ୍କୁ ପଠାଉଛନ୍ତି। ଏ କଥା ବିଧାୟକ ଉଠେଇଛନ୍ତି ଧାମନଗର ସ୍ୱରକୁ ବିଧାନସଭାରେ। ଆଜି ଧାମନଗରବାସୀ ଦଳବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକଜୁଟ ହୋଇକି ଅଛନ୍ତି ଯେ 2 ଏସ୍କେପ୍କୁ ଆଗାମୀ ଦିନରେ ଗୋଟେ ଜନ ଆନ୍ଦୋଳନରେ ପୋତିଦେବେ। ଏ କଥା ତୁରନ୍ତ କାର୍ଯ୍ୟକ୍ରମ ହେବ, ଏଥିପାଇଁ ଆମର ଟିମ୍ ଗଠନ ସରିଛି। ଏଇ ଯେଉଁ ଟିମ୍ରେ ସବୁ ଦଳର ବ୍ୟକ୍ତିତ୍ୱ ଅଛନ୍ତି, କାହିଁକିନା ଯେତେବେଳେ ନଈରେ ବନ୍ୟା ଆସୁଛି ସେତେବେଳେ କେବଳ ବିଜେପି ପରିବାର ଘରେ ପାଣି ପଶୁନି, ବିଜେପି ଲୋକ କେବଳ ଅସୁବିଧାରେ ପଡ଼ୁନାହାନ୍ତି, ସାଧାରଣ ଦୁଃଖୀ ଦରିଦ୍ର ଲୋକଟେ ସେ ଯେଉଁ ଦଳର ହେଉନା କାହିଁକି ସେ ଅସୁବିଧାରେ ପଡ଼ୁଛି। ଯେଉଁ 2-2 ଜଣ ମୂଲ୍ୟବାନ ଜୀବନ ଏବେ ପଳେଇଗଲା, ସିଏ କେଉଁ ନିର୍ଦ୍ଦିଷ୍ଟ ଦଳର ନଥିଲେ, ସେମାନେ ସାଧାରଣ ଲୋକ ଥିଲେ। ତେଣୁକରି ଏ କଥାକୁ ଧାମନଗରବାସୀ ବୁଝିସାରିଲେଣି। ଧାମନଗରବାସୀ ଆଉ ଲଲିପପ୍ ଧରିବେନି ଶାସକ ଦଳଠୁ, ଏ କଥା ନିଷ୍ପତ୍ତି ନେଲେଣି। ଆଉ ଦୁଃଖର ବିଷୟ ଯେ ଆମ ଜିଲ୍ଲାର ଯେଉଁ 4 ଜଣ ବିଧାୟକ ଆଉ ଜଣେ MP ଅଛନ୍ତି ଶାସକ ଦଳର, ସେମାନେ ଆଜି ଟିକେଟ୍ ଭୟରେ ଏ କଥାକୁ ଉଠାଇ ପାରୁନାହାନ୍ତି, ଯାହାଫଳରେ ଭଦ୍ରକ ଜିଲ୍ଲା ବିଶେଷ କରି ଧାମନଗର ଆଜି ବହୁ ପଛରେ ଅଛି। ଧାମନଗର BJP ନୁହେଁ, ଧାମନଗର ସାଧାରଣ ଜନତା ସେମାନେ ଆଜି ବିରୋଧ କରୁଛନ୍ତି, କାହିଁକିନା ସେମାନେ ଆଉ ଏଇ ଯେଉଁ ବନ୍ୟା ଦେଶ ସ୍ୱାଧୀନ ହେବାର 75 ବର୍ଷ ପରେ ଯେତେବେଳେ ଅମୃତ ମାନେ ଉତ୍ସବ ପାଳନ ହେଉଛି, ସେତେବେଳେ ଧାମନଗର ଲୋକ ବନ୍ୟା ସମୟରେ ଘରୁ ବାହାରି ପାରୁନାହାନ୍ତି, ତାଙ୍କ ଜୀବନ ଜୀବିକା ଉପରେ ପ୍ରଭାବିତ ହେଉଛି, ତେଣୁ ଧାମନଗରବାସୀ ଏ କଥାକୁ ବିରୋଧ କରୁଛନ୍ତି, ଧାମନଗର BJP ନୁହେଁ। ଧାମନଗର BJP ଯେତେ ଜନ ଉନ୍ନୟନ କାର୍ଯ୍ୟକ୍ରମ ହେଉଛି ଆଉ ତାକୁ ସ୍ୱାଗତ କରୁଛନ୍ତି, କିନ୍ତୁ ଧାମନଗରବାସୀ ବିରୋଧ କରୁଛନ୍ତି, ଯାହା ପ୍ରତିଫଳିତ ହୋଇଥିଲା ଗତ ଉପନିର୍ବାଚନରେ। ଆପଣମାନେ ନିଜେ ଦେଖିଥିବେ ଯେତେ କଳା ଟଙ୍କା, ଯେତେ ଯାଜପୁରର ସୈନ୍ୟ ସାମର୍ଥ୍ୟ ସବୁ ଫିକା ପଡ଼ିଯାଇଥିଲା ଗୋଟିଏ ସାଧାରଣ ଯୁବକ ପାଖରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।